ରାଜ୍ୟ ପାଣିପାଗ ବିଭାଗର ସୂଚନା ମୁତାବକ ଗତକାଲିଠାରୁ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିଛି। ପୂର୍ବ ସୂଚନା ମୁତାବକ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଜାରି ରହିଥିବାର ସୂଚନା ମିଳିଛି। ବିଶେଷ କରି ସହରର ତଳମୁଣ୍ଡରେ ଥିବା ସମସ୍ତ ଗାଁଗୁଡ଼ିକ ଅଧିକ ସତର୍କ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଥିବା ବେଳେ କାଶୀନଗର ବ୍ଲକରେ 5 ମିଲିମିଟର, ରାୟପଡ଼ାରେ 14.20 ମିଲିମିଟର, ଗୁମ୍ଫା 9 ମିଲିମିଟର, ନୂଆପଡ଼ାରେ 13 ମିଲିମିଟର, ରା ଉଦୟଗିରିରେ 15 ମିଲିମିଟର, ମୋହନାରେ 16.60 ମିଲିମିଟର, ଗୋଷାଣୀରେ 4.40 ମିଲିମିଟର ଓ ବର୍ଷା ରେକର୍ଡ କରାଯାଇଥିବା ବେଳେ ପାରଣାଖେମୁଣ୍ଡି ସହରରେ 10.20 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବୋଲି ଆଜି ଜିଲ୍ଲା ଜରୁରୀକାଳୀନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆଜି ଦିନ ତମାମ ବର୍ଷା ଜାରି ରହିଥିବା ବେଳେ ପାରଳା ସହରରେ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକରେ ବେଶ୍ ପ୍ରଭାବ ପଡ଼ିଛି। ଗୋଟିଏ ପଟେ ଜିଲ୍ଲାରେ ପ୍ରତିଦିନ 40ରୁ 50 ଜଣ କରୋନା ରୋଗୀ ଚିହ୍ନଟ ହେଉଥିବା ବେଳେ ବର୍ଷାରେ ଭିଜିବା ଦ୍ୱାରା ଏହା ଅଧିକ ଲୋକଙ୍କୁ ବ୍ୟାପିବା ଡର ରହୁଛି ବୋଲି କିଛି ବ୍ୟବସାୟୀ ମତ ପ୍ରକାଶ କରିଛନ୍ତି। ଜିଲ୍ଲାରେ ପ୍ରବାହିତ ମହେନ୍ଦ୍ର ତନେୟା ଏବଂ ବଂଶଧାରା ପ୍ରବାହିତ ହେଉଥିବା ବେଳେ ଏହି ଦୁଇଟି ନଦୀର ଜଳସ୍ତର ଉପରେ ପ୍ରଶାସନର ନଜର ରହିଛି। ବିଶେଷ କରି ଜିଲ୍ଲାର ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ ହୋଇଥିବା ହେତୁ ପାହାଡ଼ ଧସିବା ଓ ପାହାଡ଼ରୁ ପଥର ଖସିବା ଭଳି ପ୍ରତି ସତର୍କତା ଅବଲମ୍ବନ ରହିବା ପାଇଁ କୁହାଯାଉଛି ବୋଲି ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ସୁଶାନ୍ତ ମାଲିକଙ୍କ ସହ ଭୀଷ୍ମ ପାଇକଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ୍। ସତ୍ୟର ପରିଭାଷା ନ୍ୟାୟର ସ୍ୱର ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର ସତ୍ୟର ପରିଭାଷା ନ୍ୟାୟର ସ୍ୱର ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍।